ଠିକ ଅଛୁ କାଇଁ କାଶ ତ ହଉନି ଓହୋ ତୋର ଟିକେ ସାଧାରଣ ଜ୍ଞାନର ଅଭାବ ରହୁଛି ଆଉ ଏବେ ସିନା ଭଲ ଅଛି ସେତେବେଳେ ତ କାଶୁଥିଲି ନା ଆଉ ଯଦି କାଶୁଥିଲୁ ତାହେଲେ ପାଣିଟା ତ ଏଇଠି ବସି ନେଇକି ପିଇଦେଲୁଣି ଆଉ ପିଇବିନି ନା ତୋ ହାତକୁ ଚାହିଁକି ବସିଥିମି ଜର୍ଗ କେତେବେଳେ ସେ ମୋବାଇଲଟା ଉଠେଇ ନେଇଥିମି ଲୁଚାଇ ଦେମି ରହ ସେତେବେଳେ ବୁଝୁଥିବୁ ମୋତେ ଖାଲି ଖେଞ୍ଚିଲା ଆଉ ମୋର ମୋବାଇଲ ଅଛି ନା ମୁଁ ଦେଖୁଛି ଆଉ ଦେଖ ହଁ ସେଇ ଏକା କଥା ନା ତୁ ଅଟକି ଯାଉଛୁ ଝାଡ଼ୁଟା ମାନ ଝାଡ଼ୁ ମାର ତୁ ଶୁଣ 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 ହଁ ତୁ ଟିକେ ତାକୁ ମେସେଜଟା କରିଦେଉନୁ କଣ ମେସେଜ କରିଦେ ମାଆକୁ ମେସେଜ କ'ଣଟା କରିବ ଏଇଟାକୁ କମେଣ୍ଟ କୁହାଯାଏ କମେଣ୍ଟ ଆଉ ତାଙ୍କ ହନିମୁନ୍ ଫଟୋରେ ତୁମେ କ'ଣଟା କମେଣ୍ଟ କରିବ ତୁ ତାକୁ ଟିକେ ପଚାରୁନୁ ଖୁସି ଖବର କେବେ ଦେବ ଆଉ ଆଉ କହିବୁ ଆସିଲା ବେଳକୁ ଗୋଟେ ରଙ୍ଗ ବିରଙ୍ଗର ଛତା ଆଣିବ ଆଉ ମୋ ପାଇଁ ଗୋଟେ ଚଚମା ଆଣିବ ଖରାଟା କେତେ ହେଉଛି କହୁନୁ ମୋଟା ତୁମ ଘର ନୁହଁ ଏଠି ସମସ୍ତେ ଦେଖୁଛନ୍ତି ମୋତେ ଦେଖିଲେ ତ ସେମାନେ ଯେ ଜୁଡ଼ି ଜୁଡ଼ା ହେଇକି ଫଟୋ ଛାଡ଼ୁଛନ୍ତି ସେଟା ସମସ୍ତେ ଦେଖୁଛନ୍ତି କିଛି ହଉନି ମୁଁ କମେଣ୍ଟଟା କରତେ କହିଲା ବେଳକୁ ସମସ୍ତେ ଦେଖୁଛନ୍ତି ତୁ ଝାଡ଼ି ଛାଡ଼ ଛାଡ଼ି ଛାଡ଼ି ନାଇଁ ଏଠି ଟିକେ କମେଣ୍ଟ କରିଦେ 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 ଲେଖିଦେ ଲେଖିଦେ ଝାଡ଼ୁ ଝାଡ଼ୁ ମାରିଦେ ଝାଡ଼ୁ ମାରିଦେ ଆରେ ତୋର କ'ଣ ହେଇଛି କେଉଁଠୁ କ'ଣ ଇନକମ୍ କରିବି କିଛି ଜାଣିପାରୁନି ଏଇ ଗୋଟେ କଥା ହ୍ୟାଲୋ ଗାଇସ୍ ଇନକମ୍ କରିବାରେ ବହୁତ ସାରା ଉପାୟ ଅଛି ବଟ୍ ଚୁଜ୍ କରିବା ସହଜ ନୁହଁ ସୋ ଆପଣମାନେ ଆଇକ୍ୟୁ ଅପସନ୍ ବିଷୟରେ ଜାଣିଛନ୍ତି କି ଆପଣମାନେ ଜାଣିଛନ୍ତି କି 85%ରୁ ଅଧିକ ପ୍ରଫିଟ୍ କେମିତି ପାଇପାରିବେ ଆପଣମାନଙ୍କୁ ଇନକମ୍ କରିବାର ବାଟ ଜଣା ନାହିଁ ସେଥିପାଇଁ ଆପଣମାନେ କନଫ୍ୟୁଜ୍ ହେଉଛନ୍ତି ତ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ବହୁତ ବଢ଼ିଆ ସଲ୍ୟୁସନ୍ ଏହା ହେଉଛି କେବଳ 2 ୱାର୍ଡ ଆଇକ୍ୟୁ ଅପସନ୍ ଏଇଟା ହେଉଛି ଗୋଟେ ଟ୍ରେଡିଂ ପ୍ଲାଟଫର୍ମ ଯେଉଁଠି ଆପଣମାନେ ଇନକମ୍ କରିପାରିବେ ଅପସନ୍ ଏହାର ମିନିମମ୍ ଡିପୋଜିଟ୍ ଆମାଉଣ୍ଟ $10 ଏଣ୍ଡ ଏହା ଆପଣଙ୍କର ପ୍ରାକ୍ଟିସ୍ ଆମାଉଣ୍ଟକୁ ପ୍ରୋଭାଇଡ଼ କରେ $10,000 ଟ୍ରେଡ୍ ରୁମ୍ ଓପନ୍ କରିକି ବାଇନାରୀ ଅପସନ୍ ଚୁଜ୍ କରନ୍ତୁ ଚଏସ୍ କରନ୍ତୁ ଯେଉଁଟା ଆପଣଙ୍କୁ ବେଶୀ ଭଲ ଲାଗେ ଫର୍ ଏକ୍ଜାମ୍ପଲ୍ ୟୁରୋ USD ଆପଣମାନେ ଦେଖିପାରୁଛନ୍ତି ମୁଁ ଯଦି ଜିତିବି 86% ବେଶୀ ପ୍ରଫିଟ୍ ପାଇବି ମାନେ ଯଦି $10 ଇନଭେଷ୍ଟ କଲି ତ ମୁଁ $8.6 ଏକ୍ସଟ୍ରା ପାଇବି ଆଉ ଯଦି $100 ଇନଭେଷ୍ଟ କରୁଛି ତାହେଲେ $86 ସୋ ଆପଣମାନେ ବି ଏମିତି ଡବଲ୍ ପ୍ରଫିଟ୍ ପାଇପାରିବେ ଚାଲନ୍ତୁ ଥରେ ଟ୍ରାଏ କରିବା ଦେଖିପାରିଲେ ପ୍ଲସ $86 ଏତେ କମ୍ ଟାଇମ୍ରେ ସୋ ଆପଣମାନେ ବି ଆଇକ୍ୟୁ ଅପସନ୍ ଟ୍ରାଏ କରନ୍ତୁ ଏବଂ ଟ୍ରେଡ୍ କରନ୍ତୁ ହେଲେ ଆମେ ଏଇଟା ପାଇବା କେଉଁଠୁ ଲିଙ୍କ ଡେସ୍କ୍ରିପସନ୍ରେ ଅଛି ମା ଜଲ୍ଦି ଦେ ହଁ ହଁ ଯାଉଛି ଯାହା ଜର୍କ ଲେଖା ହେଇଛି ସବୁ ମନେ କରିକି ଆଣିବୁ ନେ ବ୍ୟାଗ୍ ଧର ଯେତେବେଳେ ଯାହା ମନେ ପଡ଼ିଲା ଲେଖିବେନି ଆଉ ଏଇଟା ଖାଲି ଆମ ଘର ଲିଷ୍ଟ ତ ନା ସେ ମେହେ ଘର ଚୁଡ଼କି ଘର ଝୁଣ୍ଟୁଆ ଭାଇ ଘର ସମସ୍ତଙ୍କର ଲିଷ୍ଟ ଲେଖିଦେଇଛୁ ତୁମର ତ ରକମାରୀ ଜିନିଷ ଖାଇବ ମୋତେ ଏଇଟା ଦିଅ ସେଇଟା ଦିଅ ସେଇଟା ଦିଅ ଏଇଟା ଦିଅ ଆ ସବୁ ଜିନିଷ ଥିଲେ ସିନା ମୁଁ ତତେ କରିକି ଦେବି ଯାହା ଲେଖା ହେଇଛି ସବୁ ମନେ କରିକି ନେଇକି ଆସିବୁ ବ୍ୟାଗ୍ ଧର ଯା ଯା ଜଲ୍ଦି ଆସିବୁ କଲେଜ ଯିବୁ ପୁଣି ହାଇ ରେ ମୋ କପାଳ ହେ ହ୍ୟାଲୋ ହ୍ୟାଲୋ ହଁ ଛୁଆ ତୁ କିଣି ସାରିଲୁନି ତ ହଁ କେନେ ହଁ ମୁଁ କିସ କହୁଥିନି କହନା ଟିକେ ଚାର୍ମଗଜଟା କିଣିବୁ ତ ମୁଁ ଲେଖତେ ଭୁଲି ହେଇଥିନି ଜାଣୁ ହଉ ହଁ ହଁ ମନ କରିକି ଘିନିବୁ ଦୁଇଟା ଜାଣୁ ହଉ ହେ ଫେର ଭୁଲିଗଲି ହ୍ୟାଲୋ ଛୁଆ ତୁ କେଉଁଠି ପହଞ୍ଚିଲୁନି କି ଏ ଘର ପାଖରେ
ପାରିବାନିନି ମାନେ ପୁରା ଗେଟ୍ ପାଖରୁ ପହଞ୍ଚିଛୁ ଗେଟ୍ ପାଖରୁ ପହଞ୍ଚିନି ଆଉ ଟିକେ ଅଛି କହ ହଁ ଛୁଆ ଛୁଆ ଟିକେ ଘୁରିକି ପଛକୁ ଚାଲା ପଛକୁ ଚାଲା ଏ ତୋ ବାପା ଯେ ଛର ହୁଅନ୍ତି ନା ସେ ବ୍ଲେଡ଼ଟା ଲେଖତେ ମୁଁ ଭୁଲିଯାଇଥିନି ଟିକେ ଘିନିବୁ ଚାଲା ଚାଲା ଏକା ସାଙ୍ଗରେ କହିପାରୁନୁ ତୁ ଯା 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 ଘୁର ଯା ଘୁର ଯା ନେ ବେଶୀ କଥା କହନି ସେତେବେଳେ ତୁ ଯାଇଛୁ ଏତିକି ଜିନିଷ ଆଣିତେ ପୁରା ରାତି ପାଇଯିବ ତୋର ଜଲ୍ଦି ଆଇ ଘରକୁ ନିଜ ଜିନିଷ ଭୁଲିଯିବ ମୁଁ ସବୁବେଳେ ମତେ ହିଁ ଗାଳିଦେବ ବେଶୀ ଗୋଟେ ଚାରିଟା ବାଜିଲାଣି ଟ୍ୟୁସନ୍ ଯିବୁନି ନା ଟ୍ୟୁସନ୍ ଛୁଟି କି ଛୁଟି କାଲି ପରା ଥିଲା ଛୁଟି କାଲି ଛୁଟି ଥିଲା କି ଆଜି ଆଜି ଦେହ ଖରାପ ଦେହ ଖରାପ ମୁଁ ପା ଏଇନେ ସେ ଦାଢ଼ିଆ ଉମର ଦୋକାନକୁ କାଳିଆ ଲଗେଇବି ବୋଲି ଛୁଟିର ଯାଇଥିଲି ସାଇଡ଼ର ସେଠି ସାର ବସିକି ଲଗେଇଦେଉଥିଲି ଓହୋ ମା ମୁଁ କେତେବେଳେ କହିନି ସାରଙ୍କର ଦେହ ଖରାପ ବୋଲି ସାରଙ୍କ ଦେହ ପୁରା ଠିକ ଅଛି ମୋ ଦେହ ଖରାପ ଦେହ କିସ ହେଇଛି କି ତୋର ଚାଲୁନି ମୋ ବହୁତ ମୋର କିସ ହେଇଯାଉନି ଘୋଡ଼ା ଡିମ୍ବଟା ହଉଛି ନା ପାଠ ଚୋର ରଙ୍ଗ କାଇଁ ହଉଛୁ ଯେତେବେଳେ ଦେଖିବ ପାଠ କଥା କହିଲା ମାନେ ମୋର ଦୁନିଆ ଜାଗାର ଲୋକ ମତେ ମାରି ଆସୁଛି ଆଉ ଯେତେବେଳେ ମୋବାଇଲଟା ଦିନ ସାରା ଖେଞ୍ଚୁଛୁ ସେତେବେଳେ ତ କିଛି ହଉନି ଚୁପଚାପ ଯା ପାଠ ପଢିବୁ ଟ୍ୟୁସନ ଯା ମତେ କିଛି ଶୁଣା ଯାଉନି ତୁ ଯା କିଛି ଶୁଭୁନି ଯା ଭଗବାନ କିଛି ଗୋଟେ କର ଏଥର ମୋ ଛୁଆର ରେଜଲ୍ଟ ବାହାରୁଛି ଭଗବାନ ଆଜି କିଛି ଗୋଟେ କର ସେ ତ ପାଠ ସାଠ କିଛି ପଡ଼ିଲାନି ତୁମେ ତ ଜାଣିଛୁ କିଛି କଲାନି ସବୁବେଳେ ଖାଲି ମୋବାଇଲ ଖେଞ୍ଚିଲା ଖାଲି ଖେଞ୍ଚିଲା ସେଇ ମୋବାଇଲ ତୁମେ କିଛି ଗୋଟେ କର ପ୍ରଭୁ ତାକୁ ପାସ୍ କରେଇ ଦିଅ ଯାହାକୁ ଆଣିବେ ମା ପରେ କହିବୁ ଆଗେ ରେଜଲ୍ଟ କିସ ହେଉଛି କହ ତୁ ବୋଧେ ଠାକୁରକୁ ମନେ ଦେଇକି ଡାକିନଥିଲୁ ତୁମେ ତ ଫେଲ୍ ହେଇଛୁ ମୁଁ କହୁଥିନି ୟାଙ୍କୁ ସରସ୍ୱତୀ ମୂର୍ତ୍ତି ଦାଣ ପୂଜା କରିବା ଗଣେଶ ମୂର୍ତ୍ତି ଆଣ ପୂଜା କରିବା ତମେ ତାଙ୍କ ସହିତ ଡାଇରେକ୍ଟ କମ୍ୟୁନିକେସନ ହେଇପାରିଥାନ୍ତା ଏବେ ତୁ ଫେଲ୍ ହେଇଗଲୁ ଜଷ୍ଟ 31 ଷାଠିଏ ଘର ବି ପହଞ୍ଚି ପାରିଲୁନି ଫାଷ୍ଟ ଡିଭିଜନ ବି ଆଣିପାରିଲୁନି ସେ ନାନୀ ଛୁଆ ହେଇଥିବ ଫୋନ୍ କରିବ କିସ ନା ତା ଝିଅ ରଖିଥିବ 99.9% ମୁଁ କିସ କହିବି ମୋ ଝିଅ ରଖିଛି ଜଷ୍ଟ ପାସ୍ ସବୁବେଳେ ତ ଖାଲି ମୋବାଇଲ ଖେଞ୍ଚିଲୁ ଆଉ ପାଠଟା ହବ କେଡୁ କିଛି କାମ କୁ ନୁହେଁ ଭଗବାନ ତୁମେ କିଛି ଗୋଟେ କରିଲନି ମୋ ପାଇଁ ମୁଁ କିସ କହିବି ଏବେ ଫେଲ୍ ତ ହେଇନି ନା ମା ତୁ କହିଦବୁ ମୋ ଝିଅ ପାସ୍ ହେଇଯାଇଛି ଏ
ହେ ଦେ 8:30 ହେଲାନି ଦିବ୍ୟ ଦୃଷ୍ଟି ଦଉଥିବ ଦେ ଜଲ୍ଦି ଦେ ଦିବ୍ୟ ଦୃଷ୍ଟି ହବ ମୋର ମା ସେ ଓଡ଼ିଆ ସିରିଏଲ୍ ଦେଖି କିସ କରିବୁ ଖାଲି କାହାକୁ ମାରିବୁ କାହାକୁ ହାଣିବୁ କାହା ଘର ଭାଙ୍ଗିବୁ ସେଇସବୁ ତୁ ଗୋଟେ କାମ କର ତୁ ଡିଆଇଡି ଦେଖ ନାଚ ଶିଖ ସେ ନାଚ ଦେଖିକି ମୁଁ ଥେଇ ଥେଇ ହେଇକି କାହା ଆଗରୁ ନାଚିମି ଡିଓଡି ମମ୍କୁ ଯିବୁ ତୁ ବେଶୀ କଥା କହନି ତୁ ମୋତେ ରିମୋଟ୍ଟା ଦେ ନା ମୋ ଦିବ୍ୟ ଦୃଷ୍ଟି ଦେବ ଦେଖିବି ମା ମୁଁ ଟିକେ ଦେଖି ତୋର ମୋତେ ଦେ ମୁଁ ଦିବ୍ୟ ଦୃଷ୍ଟି ଦେଖିବି 8:30 ହେଲେ ଦେଖିବି ମୁଁ ଦେଖିବି ଡିଓଡି ଦେଖିବି ଦିବ୍ୟ ଦୃଷ୍ଟି ଦେଖିବି ଯାଇନୁ ନା ତୋର ତ ମାନ ସମାନ କିଛି ନାହିଁ ଆମ ମାନ ସମାନ ବି ପକେଇବୁ ଉଠ ଉଠ ଘରଟା କିସ କରି ପକେଇଛି ଭଗବାନ ଏ ପିଇସି ଆସିଯିବେ ଉଠି ପଡ ଉଠି ପଡ ଉଠି ପଡ ଉଠି ପଡ ହଁ ହଁ ଉଠି ପଡ ଉଠି ପଡ ଆମ ଛୁଆଟା ଉଠି ପଡିବ ଉଠି ପଡିବ ଉଠି ଉଠି ପଡ ଉଠିକି ବସ ଉଠିକି ବସିବ ହଁ ତୁ ତ ଆସିଲୁ ସେ ମକରଟା କାଇଁ ନାନୀ ସିଏ